ଲକ୍ଷ୍ମୀନନ୍ଦ ମିଶ୍ର କହିଲେ କେହି ପରିପୂରକ ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା, କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ଆଉ ସେ କହୁଥିଲି ବସିକି ଯେ ମୋ ସାଙ୍ଗରେ ଝଗଡ଼ା କିଏ କରିବ, କିଏ ଝଗଡ଼ା କରିବ ମୋ ସାଙ୍ଗରେ, ଏକା ହେଇଗଲି। ଶରୀର ଅସୁସ୍ଥ ଥିଲା, ରାଜ୍ୟ ସରକାର ଚଳଚ୍ଚିତ୍ର ନିଗମ କରିଛନ୍ତି ଏବଂ ଚାହିଁଥିଲେ ବି ମଧ୍ୟ ତାଙ୍କୁ ଆଗୁଆ ବି ମଧ୍ୟ ତାଙ୍କର ଚିକିତ୍ସା ସୁବିଧା। ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି ପିଣ୍ଟୁ ମରିବାର ନଥିଲା, କିନ୍ତୁ ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।